ଶ୍ରୀକ୍ଷେତ୍ରରେ ଚନ୍ଦନ ଯାତ୍ରାର ଆଜି ହେଉଛି ତୃତୀୟ ଦିନ। ମହାପ୍ରଭୁ ବିଜେ କରୁଛନ୍ତି ଚାପକୁ। ସଞ୍ଜ ନଇଲେ ନରେନ୍ଦ୍ର ଚକଡ଼ା ଉଲ୍ଲସିତ ହୋଇ ଉଠୁଛି। ଚାପ ସଙ୍ଗୀତରେ ଗୁଞ୍ଜରି ଉଠୁଛି ବଡ଼ଦାଣ୍ଡ। ଠାକୁରେ ଚାପ ଖେଳି ଫେରିଲା ବେଳକୁ ଭକ୍ତ ଗାଉଛି ଭାବପୂର୍ଣ୍ଣ ଭକ୍ତି ଗୀତ। ରଜ ରାମା ଭୂତ ହାର ଆଗ ଆସେ, ରଜ ରାମା ଭୂତ ହାର ଗୋ ସାରି ବାରି ବିହାର, ସାରି ବାରି ବିହାର, ସାରି ବାରି ବିହାର। ଆଗ ବିଜେ ମଣି ଦିମା ନର ଗମିତ, ବିଜେ ମଣି ଦିମା ନର ବାମେ ସିନ୍ଧୁ ସୁତା ଦକ୍ଷିଣେ ଦର, ବାମେ ସିନ୍ଧୁ ସୁତା ଦକ୍ଷିଣେ ଧରଣୀ। ଆଗ ମିତ ଚାରି ପାଖରେ ଶଙ୍କର ବାରି ବିହାର, ସାରି ବାରି ବିହାର। ଆଗ କଟିରେ ପିତ ଆମ୍ବର ଗମିତ, କଟିରେ ପିତ ଆମ୍ବର ଶିରେ ଜାମୁଡାଳି ମୟୂର ଚନ୍ଦ୍ରିକା, ଶିରେ ଜାମୁଡାଳି ମୟୂର ଚନ୍ଦ୍ରିକା। ଆଗ ମିତ ନାଚେ ଗଜ ମତି ବର ବିହାର। ନବରତ୍ନେ ଅଳଙ୍କାର ଗମିତ, ନବରତ୍ନେ ଅଳଙ୍କାର କଣ୍ଠେ କୌସ୍ତୁଭ କଣ୍ଠେ କୌସ୍ତୁଭ ମଣିଆ ଚମ୍ପା। ଆଗ ମିତ ଯାଇ ଦୁଇ ମଲିହାର ସାରି ବାରି ବିହାର, ସାରି ବାରି ବିହାର। ଆଗ ବିଜୟ ସିଂହ ଦୁଆର ଗମିତ, ବିଜୟ ସିଂହ ଦୁଆର ବନମାଳି ଘାତ ଯୋଡ଼ି ଜଣାଉଛି, ବନମାଳି କର ଯୋଡ଼ି ଜଣାଉଛି। ଆଗ ମିତ ସବ ଚରଣ କିଙ୍କର ଗୋ ସାରି ବିହାର, ସାରି ବାରି ବିହାର। ଆସେ ରଜ ରାମା ଭୂତ। ଆପଣ ଶୁଣୁଥିବା ଏହି ଗୀତଟି ଭକ୍ତ ବନମାଳୀ ଦାସ ରଚନା କରିଥିବା ବେଳେ କଣ୍ଠଦାନ କରିଛନ୍ତି ଗୁରୁ ଗୋପୀନାଥ ପ୍ରତିହାରୀ। ସାରି ବାରି ବିହାର, ସାରି ବାରି ବିହାର।